ଷ୍ଟୋରି ଅଫ୍ ୟଙ୍ଗର୍ସରେ episode number 39। Story is written by Diptimayee Satapathy and the title is ଗୋଟିଏ ତମ୍ବା ପଇସାର ମୂଲ୍ୟ। ସେତେବେଳେ ଦେଶରେ ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଦେଶ ଉଠୁଥାଏ ପଡୁଥାଏ। ଆମ ଓଡ଼ିଶାବାସୀ ମଧ୍ୟ ପଛରେ ନଥିଲେ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବାଟ ଦେଖାଇବା ନିମନ୍ତେ ନିଜେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। କଟକ ଆଉ ପୁରୀ ଆଦି କେତେକ ଜାଗାରେ ସଭା ସମିତି ମଧ୍ୟ ହୋଇଥିଲା। ଏହିପରି ଗୋଟେ ସଭା ଚାଲିଥାଏ। ବହୁତ ଲୋକ ଏକାଠି ହୋଇଥାନ୍ତି। ସଭାରେ ଶାନ୍ତି ଶୃଙ୍ଖଳା କରିବାକୁ ସ୍ୱେଚ୍ଛାସେବୀମାନେ ଆପ୍ରାଣ ଚେଷ୍ଟା କରୁଥାନ୍ତି। ସେହି ସଭାରେ ନିଜେ ଗାନ୍ଧିଜୀ ତାଙ୍କ ଚରଖା ସମିତି ପାଇଁ ପାଣ୍ଠି ସଂଗ୍ରହ କରୁଥାନ୍ତି। ଦେଶପ୍ରେମୀ ଲୋକ ଯିଏ ଯେତେ ସକ୍ଷମ ଅନୁଯାୟୀ ଦାନ କରିଚାଲିଥାନ୍ତି। ଏହି ସମୟରେ ସଭାରେ ଗୋଟିଏ ପଟୁ ଦେଖାଗଲା ବୁଢ଼ୀଟିଏ ଚମ ଧୁଡ଼ୁ ଧୁଡ଼ୁ 7 ସିଆଁ ଲୁଗା ଖଣ୍ଡେ ପିନ୍ଧିଛି, ଆଣ୍ଠୁ ଲୁଚୁନି, ହାତରେ ବାଡ଼ି ଖଣ୍ଡେ ଧରି ଧରି ଭିଡ଼ ଭିତରକୁ ପଶିବାକୁ ଚେଷ୍ଟା କରୁଛି, କିନ୍ତୁ ପାରୁନି। ତାକୁ ଏ ଭିଡ଼ ଭିତରକୁ ଛାଡ଼ିବାକୁ ସ୍ୱେଚ୍ଛାସେବୀମାନେ ମଧ୍ୟ ମନା କଲେ। ବୁଢ଼ୀ କିନ୍ତୁ ନଛୋଡ଼ ବନ୍ଧା କହୁଥାଏ, ମୁଁ ଗାନ୍ଧୀ ମହାତ୍ମାଙ୍କୁ ଦେଖିବାକୁ ଆସିଛି, ଦେଖି ନପାରିଲେ ଏଇଠି ପଛେ ମରିଯିବି, ହେଲେ ଘରକୁ ଆଉ ଫେରିବିନି। ତା ମନର ବଳ ଦେଖି ସ୍ୱେଚ୍ଛାସେବୀମାନେ ଭିଡ଼କୁ ଆଡ଼େଇ ଆଡ଼େଇ ଗାନ୍ଧିଜୀଙ୍କ ନିକଟକୁ ନେଇଗଲେ ତାକୁ। ସେ ଗାନ୍ଧିଜୀଙ୍କୁ ଦେଖି ଖୁସିରେ ନାଚି ଉଠିଲା, ସତେ ଯେମିତି କୋଟି ନିଧି ପାଇଗଲା। ଗାନ୍ଧୀଙ୍କୁ ପୁଅରେ କହି କୁଣ୍ଢେଇ ପକେଇଲା। ତାପରେ ତାର 7 ସିଆଁ ଲୁଗାର ଗଣ୍ଠି ଫିଟେଇଲା। ଲୋକ ଚକିତ ହେଇ ଚାହିଁଥାନ୍ତି, ବୁଢ଼ୀ କ'ଣ କରୁଛି ଦେଖିବେ। ବୁଢ଼ୀ ଗୋଟେ ତମ୍ବା ପଇସା ବାହାର କରି ସେଇ ପଇସାଟିକୁ ଗାନ୍ଧୀଙ୍କୁ ଦେଲା। ଏହା ଦେଖି କେତେକ ଲୋକ ହସିଲେ, ଉପହାସ କରି କହିଲେ, ଗୋଟିଏ ପଇସାରେ କ'ଣ ଦେଶ ସ୍ୱାଧୀନ ପାଇବ? ଆଉ କିଏ କହିଲା, ସମୁଦ୍ରକୁ ପୁଣି ଶଙ୍ଖେ ପାଣି। କିନ୍ତୁ ଗାନ୍ଧିଜୀ କହିଲେ, ଦୀନ ଦରିଦ୍ରଙ୍କର ବନ୍ଧୁ ସେ ଥିଲେ। ସେ ବୁଢ଼ୀର ପାଦ ତଳେ ମୁଣ୍ଡ ନୁଆଇଁ ଦେଲେ ସମ୍ମାନରେ। ସେ ସେଇ ତମ୍ବା ପଇସାଟିକୁ ଯତ୍ନରେ ନିଜେ ସାଇତି ରଖିଲେ। ସେହି ସଭାରେ ଗାନ୍ଧିଜୀଙ୍କ ସାଙ୍ଗରେ ଥିଲେ ଯମୁନାଲାଲ ବାଜାଜ। ସେ ଚରଖା ସମିତିର ପାଣ୍ଠି ରଖୁଥିଲେ। ସେ ମନେ ମନେ ଆଶ୍ଚର୍ଯ୍ୟ ହେଲେ ଯେ ଯାହା ଦାନ କଲେ ଗାନ୍ଧିଜୀ ତାଙ୍କୁ ସବୁ ରଖିବା ପାଇଁ ଦିଅନ୍ତି, ହେଲେ ତମ୍ବା ପଇସାଟି କ'ଣ ଅଛି କେଜାଣି ୟା ଭିତରେ? ଏ ପଇସାଟି କିନ୍ତୁ ସେ ତାଙ୍କୁ ଦେବା ପାଇଁ ଜମା ବି ରାଜି ନାହାନ୍ତି ଏବଂ ଏଇ ପଇସାଟିକୁ ଗାନ୍ଧୀ ନିଜ ପାଖରେ ରଖିଥିଲେ। ତାପରେ ଯମୁନାଲାଲ ପଚାରିଲେ, ବାପୁ, ଏ ତମ୍ବା ପଇସାଟି କ'ଣ ମୋତେ ଦେବେ ନାହିଁ? ବାପୁ କହିଲେ, ନା, ଏହା ମୁଁ ନିଜେ ରଖିବି। ଯମୁନାଲାଲ ବାଜାଜ ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ଗାନ୍ଧିଜୀଙ୍କୁ ପଚାରିଲେ, ବାପୁ, ମୋତେ ଆପଣ ଲକ୍ଷ ଲକ୍ଷ ଟଙ୍କା ଜମା କରିବା ପାଇଁ ଦେଉଛନ୍ତି, ଅଥଚ ଏଇ ତମ୍ବା ପଇସାଟା ଦେଉନାହାନ୍ତି। ମୁଁ କ'ଣ ଏହାକୁ ରଖିବା ପାଇଁ ଯୋଗ୍ୟ ନୁହେଁ? ଗାନ୍ଧିଜୀ ଏଥର ଆଦରରେ କହିଲେ, ତୁମେ ଯାହା କହୁଛ ତାହା ଠିକ୍ ନୁହେଁ। ମୋ ପାଇଁ ଏହା କେବଳ ତମ୍ବା ପଇସାଟିଏ ନୁହେଁ। ତୁମେ ରଖିଛ ଲକ୍ଷ ଲକ୍ଷ ଟଙ୍କା ଏବଂ ସେଇ ଲକ୍ଷ ଲକ୍ଷ ଟଙ୍କା ଭିତରୁ ଏ ପଇସାଟି ବହୁତ ମୂଲ୍ୟବାନ। ଜାଣିଛ, ଏହା ବୁଢ଼ୀ ମାଆର ଗୋଟିଏ ପଇସା ଥିଲା। କେତେ କଷ୍ଟରେ ଏହାକୁ ସେ ଅର୍ଜନ କରିଥିଲା। ଏଇ ପଇସାଟି ସର୍ବସ୍ୱ ଥିଲା ସେଇ ବୁଢ଼ୀ ମାଆର, ହେଲେ ସିଏ ମୋତେ ଏଇ ପଇସାଟି ଦାନ କରି ତାର ସର୍ବସ୍ୱ ଦାନ କରିଦେଇଛି। ତେଣୁ ସବୁଦିନ ପାଇଁ ଏ ପଇସାଟିକୁ ମୁଁ ମୋ ପାଖରେ ରଖିବି। ଦେଶର ସ୍ୱାଧୀନତାର ଲଢ଼େଇରେ ଯୁଝିବା ପାଇଁ ଏଇ ପଇସାଟି ହିଁ ମୋତେ ମନୋବଳ ଆଉ ସାହସ ଯୋଗାଇଦେବ। ଗାନ୍ଧିଜୀଙ୍କ କଥା ଶୁଣି ସେହି ସଭାରେ ଉପସ୍ଥିତ ଥିବା ସମସ୍ତ ଲୋକମାନେ ଚକିତ ହୋଇଗଲେ। ଯେଉଁମାନେ ବୁଢ଼ୀକୁ ଉପହାସ କରୁଥିଲେ ତାଙ୍କ ମୁଣ୍ଡ ତଳକୁ ନଇଁଗଲା। ସମସ୍ତେ ବୁଢ଼ୀକୁ ଚାହିଁ ରହିଲେ ଆଉ ଧନ୍ୟ ଧନ୍ୟ କହିଲେ। ଫ୍ରେଣ୍ଡସ୍, ଗାନ୍ଧୀ ଜୟନ୍ତୀ ପାଇଁ ସ୍କୁଲ ଆଉ କଲେଜ ତ ବନ୍ଦ ଅଛି, ହେଲେ ଆପଣ ମଧ୍ୟ ଇତିହାସର ସେଇ ପୁରୁଣା ପୃଷ୍ଠାକୁ ମନେ ପକାଇ ପାରିବେ ଏବଂ ମନେ ପକାଇ ଗାନ୍ଧିଜୀଙ୍କ ପାଇଁ ସମ୍ମାନ ରଖିବେ, ଯେମିତି ଗାନ୍ଧିଜୀଙ୍କ ବଳିଦାନ ଆଉ ଚେଷ୍ଟା ଦେଶର ସ୍ୱାଧୀନତା ବିଫଳ ନଯାଉ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଗାନ୍ଧୀ ଜୟନ୍ତୀର। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।